ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲଳିତ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସିଟି ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ କିପରି ହେବ, କେତେ ମାର୍କର ହେବ, କେଉଁ ସବଜେକ୍ଟରୁ କେତେ ମାର୍କ ପଡ଼ିବ, କେବେଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଏସବୁର ଡିଟେଲ୍ସ ନୋଟିଫିକେସନ୍ ବାହାର କରିଅଛି ଏବଂ ଫର୍ମ ଫିଲ୍ଅପ୍ କିପରି, କେବେଠୁ ହେବ ଏବଂ କିପରି ହେବ, ସେସବୁ ମଧ୍ୟ ଏଇ ନୋଟିଫିକେସନରେ ଡିଟେଲ୍ସ ଦିଆଯାଇଛି। ଆପଣଙ୍କୁ ଏସବୁର ଡିଟେଲ୍ସ ଏଇ ଭିଡ଼ିଓରେ ମିଳିପାରିବ। ଦୟାକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। Filling up of online application for DLED exam 2020 first year and second year ଏବଂ ଫାର୍ଷ୍ଟ ଇୟର୍ ବ୍ୟାକ୍ ଆଉ second year back will through online. First year ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କର କିମ୍ବା ଫାର୍ଷ୍ଟ ଇୟର୍ ବ୍ୟାକ୍ ଏବଂ ସେକେଣ୍ଡ ଇୟର୍ ବ୍ୟାକ୍ ପିଲାମାନଙ୍କର ଆପ୍ଲିକେସନ୍ ଅନଲାଇନ୍ ପ୍ରକ୍ରିୟାରେ ପକାଯିବ, ଯାହାର ଲିଙ୍କ୍ ମଧ୍ୟ ତଳେ ଦେଇ ଦିଆଯାଇଛି। ଦେଖନ୍ତୁ, www.exambse.com ଏବଂ ଏହା ପକାଇବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 25 ସେପ୍ଟେମ୍ବର 2020 ଟୁ 3 ଅକ୍ଟୋବର 2020 ତାରିଖ ପର୍ଯ୍ୟନ୍ତ। The fee for the first year and second year will be as follows. SC, ST ପିଲାମାନେ ଙ୍କ ପାଇଁ ଫିଜ୍ ହେଲା ମାତ୍ର 1200 ଟଙ୍କା ଏବଂ ଅଦର କାଷ୍ଟ ପିଲାମାନଙ୍କ ପାଇଁ ଫିଜ୍ ହେଲା 1400 ଟଙ୍କା। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏ ବର୍ଷ ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। In this year, practical shall not be conducted. The head of the institution will enter the practical mark basing on the performance in practice teaching lesson delivered by the students throughout the year. କହିବାକୁ ଗଲେ, ଯେହେତୁ ଏ ବର୍ଷ ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ, ତାହେଲେ ତାହାର ମାର୍କ କିପରି ମିଳିବ? ଆପଣଙ୍କ ମନରେ ତ ଏହା ନିଶ୍ଚୟ ପ୍ରଶ୍ନ ଉଠୁଥିବ। କେମିତି ନା ସେଇ ଇନଷ୍ଟିଚ୍ୟୁଟ୍ର ସେଇ ବା ସେଇ ସିଟି ସ୍କୁଲର ଯେ ପ୍ରିନ୍ସିପାଲ ଥିବେ, ସେ ପିଲାର ପରଫର୍ମାନ୍ସକୁ ଦେଖି ମାର୍କ ଦେବେ। ଏଲିଜିବିଲିଟି କ'ଣ ଦରକାର ବା ଆପଣ କିପରି ହେଲେ ଯୋଗ୍ୟ ବିବେଚିତ ହେବେ ଫର୍ମ ଫିଲ୍ଅପ୍ ପାଇଁ ନା, he or she must have 80% attendance in each paper. ସେ ଜଣକ ବା ବ୍ୟକ୍ତି ଜଣକ 80% ଆଟେଣ୍ଡାନ୍ସ ପ୍ରତି ପେପରରେ ନେଇଥିବା ଦରକାର, ନହେଲେ ସେ ଇନଏଲିଜିବୁଲ୍ ହେବେ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ କେତେ ମାର୍କର ଆସିବ ଏବଂ କେଉଁଠୁ ଆସିବ ନା, the questions paper for the DLED examination 2020 will be set from the existing syllabus. ପୂର୍ବରୁ ଥିବା ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ ଏବଂ କୋଶ୍ଚିନ୍ ଦେଖ, ଫାର୍ଷ୍ଟ ଇୟର୍ରେ କେଉଁଥିରୁ କେତେ ମାର୍କ ଆସିବ ମଧ୍ୟ ଏଠି ମେନସନ୍ କରିଦିଆଯାଇଅଛି। ଏଫ୍ ସି ଟୁରୁ ଆସିବ 40 ମାର୍କ, ଏଫ୍ ସି ଫୋର୍ରୁ 40 ମାର୍କ, ଏଫ୍ ସି ଫାଇଭ୍ରୁ 40 ମାର୍କ, ପି ସି ୱାନ୍ରୁ 40 ମାର୍କ, ପି ସି ଫୋର୍ରୁ 40 ମାର୍କ, ପି ସି ସିକ୍ସ ଏରୁ 20 ମାର୍କ ଏବଂ ପି ଆର୍ ସି ୱାନ୍ରୁ 50 ମାର୍କ ମିଳିବ। ତ ସେକେଣ୍ଡ ଇୟର୍ କଥା କହିବାକୁ ଗଲେ, ସେଇଭଳି ମଧ୍ୟ 80 ମାର୍କ ବଦଳରେ ପ୍ରତିଟି ବିଷୟ 40 ମାର୍କ ଲେଖାଏଁ ହେବ। ପି ସି ୱାନ୍ରୁ 40 ମାର୍କ, ପି ସି ଥ୍ରୀରୁ 40 ମାର୍କ, ପି ସି ଥ୍ରୀରୁ 40 ମାର୍କ, ପି ସି ଟୁରୁ 40 ମାର୍କ, ପି ସି ଫାଇଭରୁ 40 ମାର୍କ ଏବଂ ପି ସି ସିକ୍ସ ବିରୁ 20 ମାର୍କ ମିଳିବ ଏବଂ teaching practicum and project on action ରିସର୍ଚ୍ଚରୁ 50, 50, 50 ଭାବରେ 150 ମାର୍କ କଲେଜ ବାଲା ଆପଣଙ୍କୁ ଦେବେ। ଭାବୁଛି ଆପଣ ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ତଥ୍ୟ ପାଇପାରିଥିବେ। ଯଦି ଆପଣ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଜରୁର ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।